ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଲୁଣ ଖାଇ ହାଣ୍ଡି, ଚିନ୍ତା ଖାଇ ଗଣ୍ଡି। ହଁ ଦର୍ଶକ ବନ୍ଧୁ, ଚିନ୍ତା ମଣିଷର ଶରୀର, ମନର କାର୍ଯ୍ୟ, ସମ୍ପର୍କ ଓ ଆତ୍ମା ସବୁକୁ କ୍ଷତି କରେ। ଯଦି କିଛି ଦିଗ ପ୍ରତି ଆମେ ଧ୍ୟାନ ଦେବା, ତାହେଲେ ଏହି ଚିନ୍ତାରୁ ନିଶ୍ଚୟ ମୁକ୍ତି ଲାଭ କରିପାରିବା। ଜୀବନକୁ ସରସ, ସୁନ୍ଦର, ହସ ଖୁସିରେ ଉପଭୋଗ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚିନ୍ତାଠାରୁ ମୁକ୍ତି ପାଇବାର ସହଜ ଉପାୟ, ଯାହା ଥରେ ଜାଣିଗଲେ କେବେ ଜୀବନରେ ଚିନ୍ତା ଆସିପାରିବ ନାହିଁ। ସବୁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଚିନ୍ତା କ'ଣ, କାହିଁକି, କିପରି ମଣିଷକୁ ଗ୍ରାସ କରେ। ପ୍ରଥମେ ଜାଣିବା ଚିନ୍ତା କ'ଣ। ଚିନ୍ତାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ନକାରାତ୍ମକ ଚିନ୍ତା, ଦ୍ୱିତୀୟଟି ହେଲା ସକାରାତ୍ମକ ଚିନ୍ତା। ନକାରାତ୍ମକ ଚିନ୍ତା ମନକୁ ଅଶାନ୍ତ ଓ ଦୁଃଖୀ ରଖିଥାଏ। ଏହା ଆତ୍ମବିଶ୍ୱାସ କମାଇ ଭୟକୁ ବୃଦ୍ଧି କରେ। ଏହି ନକାରାତ୍ମକ ଚିନ୍ତା ସମ୍ପର୍କର ଦୂରତା, ବିରୋଧ ଭାବ ସୃଷ୍ଟି କରିଥାଏ। ଠିକ୍ ନିଷ୍ପତ୍ତି ନେବାରେ ଏହା ବାଧା ସୃଷ୍ଟି କରେ। ଏହା ମଣିଷକୁ ବିଫଳତା ଓ ନିରାଶାର ପଥରେ ନେଇଯାଏ। ଠିକ୍ ସେହିପରି ସକାରାତ୍ମକ ଚିନ୍ତା ମନକୁ ଶାନ୍ତ ଓ ସ୍ଥିର କରେ। ଏହା ଆତ୍ମବିଶ୍ୱାସ ଓ ସାହସ ବଢ଼ାଏ, ସମ୍ପର୍କରେ ସମନ୍ୱୟ ଓ ସୁମଧୁରତା ଆଣେ, ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ, ମଣିଷକୁ ସଫଳ, ସମାଜ ପ୍ରୟୋଜନୀୟ କରେ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଚିନ୍ତା ମଣିଷର ଆଉ କି କି କ୍ଷତି କରିପାରେ? ଏହି ଚିନ୍ତା ଶାରୀରିକ କ୍ଷତି ଓ ମାନସିକ କ୍ଷତି କରିପାରେ। ଚିନ୍ତାରେ ରକ୍ତଚାପ, ହୃଦରୋଗ, ନିଦ୍ରାହୀନତା, ଦୁର୍ବଳତା ହୋଇଥାଏ। ଲୁଣ ଖାଇ ହାଣ୍ଡି, ଚିନ୍ତା ଖାଇ ଗଣ୍ଡି, ଅର୍ଥାତ୍ ଶରୀର ଧୀରେ ଧୀରେ କ୍ଷଣ କରେ। ମାନସିକ କ୍ଷତି ହୋଇଥାଏ। ଅଧିକ ଚିନ୍ତାରୁ ଭୟ, ଆତଙ୍କ, ଉଦ୍ବେଗ ବଢ଼ିଥାଏ। ମଣିଷ ଆତ୍ମବିଶ୍ୱାସ ହରାଇ ନିଜକୁ ଦୁର୍ବଳ ମନେ କରେ। ହଁ ଦର୍ଶକ ବନ୍ଧୁ, ସେହିପରି କାର୍ଯ୍ୟର କ୍ଷତି, ସମ୍ପର୍କରେ କ୍ଷତି, ଆତ୍ମିକ କ୍ଷତି କରିଥାଏ। ଚିନ୍ତାରେ ମନ ଏକାଗ୍ରତା ରହେ ନାହିଁ। ଯେଉଁ କାମ କରିବା ଦରକାର, ତା'ର ଧ୍ୟାନ ଦେଇପାରେ ନାହିଁ। ଫଳରେ ସବୁବେଳେ ବିଫଳତା ଆସେ। ଯେମିତି ଚିନ୍ତିତ ଲୋକ ସବୁବେଳେ ଚିଡ଼ଚିଡ଼ା ହୋଇଥାଏ, ସେହିପରି ପରିବାର ଓ ମିତ୍ର ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଅଧିକ ଚିନ୍ତାରୁ ମଣିଷ ଭଗବାନରେ ବିଶ୍ୱାସ ହରାଏ। ଶ୍ରୀକୃଷ୍ଣ ସେଥିପାଇଁ କହିଲେ, ମା ଶୁଚଃ, ଚିନ୍ତା କରିବା ନାହିଁ, କାରଣ ଚିନ୍ତା ଆତ୍ମାକୁ ଅଶାନ୍ତ କରିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, କ'ଣ କଲେ ଏହି ଚିନ୍ତା ଆମକୁ କେବେ ବି ଗ୍ରାସ କରିପାରିବ ନାହିଁ, ସବୁବେଳେ ଆମେ ଚିନ୍ତାରୁ ମୁକ୍ତି ହୋଇ ରହିବା। ଭବିଷ୍ୟତ ଭୟ ମଣିଷକୁ ସର୍ବଦା ଚିନ୍ତାଗ୍ରସ୍ତ କରେ। ସଦା ଆଗକୁ କ'ଣ ହେବ ଭାବି ଭାବି ଶେଷରେ ମଣିଷ ଚିନ୍ତାଗ୍ରସ୍ତ ହୋଇପଡ଼େ। ସେଥିପାଇଁ ଶ୍ରୀକୃଷ୍ଣ ଗୋଟିଏ ଉପାୟ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥ, କାମକୁ ଆମେ ଗୁରୁତ୍ୱ ଦେବା, ଫଳକୁ ଭଗବାନଙ୍କ ହାତରେ ଛାଡ଼ିଦେବା, ଯାହାଦ୍ୱାରା ଭୟ ମନରେ ରହିବ ନାହିଁ, ଆମେ ନିଷ୍ଠାର ସହିତ କାମ କରିପାରିବା। ସେହିପରି ପଶ୍ଚାତାପ କଲେ ମଧ୍ୟ ଚିନ୍ତା ଜନ୍ମ ନେଇଥାଏ। ଗତକାଲି ଯେଉଁ ଭୁଲ କରିଛ, ସେ ଭୁଲ ମନକୁ ଘାଣ୍ଟିଥାଏ, ଫଳରେ ଚିନ୍ତା ଜନ୍ମ ନିଏ। ଶ୍ରୀକୃଷ୍ଣ ଉପାୟଟିଏ କହିଲେ, ଆତ୍ମା ଅଜନ୍ମା, ଅବିନାଶୀ, ସଦା ବର୍ତ୍ତମାନରେ। ଅର୍ଥାତ୍ ଗତକାଲି ଯାହା ଘଟିଗଲା, ତାହାକୁ ଛାଡ଼ିଦିଅ, ବର୍ତ୍ତମାନକୁ ଧରି ଭବିଷ୍ୟତ ଗଢ଼। ମନ ପବିତ୍ର କରି ନୂଆ ସୁଯୋଗ ସୃଷ୍ଟି କର, ଦେଖିବ ନିଶ୍ଚୟ ସଫଳତା ପାଇପାରିବ। ଅନ୍ୟକୁ ଦେଖି ନିଜକୁ ତୁଳନା କରିବା ଉଚିତ ନୁହେଁ। ଅନ୍ୟର ସଫଳତାରେ ଈର୍ଷା କର ନାହିଁ। ସ୍ୱଧର୍ମେ ନିଧନମ୍ ଶ୍ରେୟ ପରଧର୍ମ ଭୟାବହ। ଅର୍ଥାତ୍ ଅନ୍ୟଙ୍କ କାମ ଦେଖି ଈର୍ଷା କରିବା ନୁହେଁ, ନିଜର କର୍ତ୍ତବ୍ୟରେ ନିଷ୍ଠା ରଖିବା। ଈର୍ଷାକୁ ହଟାଅ, ନିଜର ପ୍ରଗତିରେ ଧ୍ୟାନ ଦିଅ। ସେହିପରି ଲୋଭ ଓ ଅସନ୍ତୋଷ ମଣିଷକୁ ଚିନ୍ତା ଦେଇଥାଏ। କାମ, କ୍ରୋଧ, ଲୋଭ ଏହି ତିନୋଟି ନ କରିବା ଦ୍ୱାରା ମନରେ ସନ୍ତୋଷ ଆସିବ, ଲୋଭରୁ ମୁକ୍ତି ପାଇପାରିବ। ଅସୁରକ୍ଷା ବୋଧ ହେଲେ ମଣିଷ ମନରେ ଚିନ୍ତା ପଶିଥାଏ। ସବୁକିଛି ହରାଇବ ବୋଲି ଭୟ କଲେ ଚିନ୍ତା ବଢ଼େ। ଶ୍ରୀକୃଷ୍ଣ କହିଲେ, ମୋ ପ୍ରତି ଆଶ୍ରୟ କର, ମୁଁ ସମସ୍ତଙ୍କର ଭୟ ଦୂର କରିଦେବି। ଫଳରେ ଆତ୍ମବିଶ୍ୱାସ ବଢ଼ିବ, ମନରେ ଶାନ୍ତି ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।